ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ନିର୍ମାଣ ହୋଇଥିଲା କଲେଜ, ହେଲେ ପାଠ ପଢ଼ା ତ ଦୂରର କଥା, ସେଠାରେ ନାମଲେଖା ମଧ୍ୟ ଆରମ୍ଭ ହୋଇନି। ଭିତ୍ତିପ୍ରସ୍ତର ପଡ଼ିଲା ଏବଂ କୋଟି କୋଟି ଟଙ୍କା ବ୍ୟୟରେ ଶ୍ରେଣୀଗୃହ ନିର୍ମାଣ ବି ହେଲା। ହେଲେ ଇତିମଧ୍ୟରେ ପାଞ୍ଚ ବର୍ଷ ବିତିଗଲାଣି, କିନ୍ତୁ ଆରମ୍ଭ ହୋଇପାରିଲା ନାହିଁ କଲେଜରେ ପାଠପଢ଼ା। ଏହେଉଛି ରାୟଗଡ଼ା ଜିଲ୍ଲା ଜେକେପୁର ଅମଲାଭଟ୍ଟା ଜାତୀୟ ରାଜପଥ କଡ଼ରେ ନିର୍ମାଣ ହୋଇଥିବା ବିଡି କଲେଜର ଦୃଶ୍ୟ। 9,15,50,000 ଟଙ୍କା ବ୍ୟୟରେ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଏହି କଲେଜ 2021 ମସିହାରେ ମଡେଲ ଡିଗ୍ରୀ କଲେଜକୁ ହସ୍ତାନ୍ତର କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଦୁର୍ଗମ ଅଞ୍ଚଳର 70% ଆଦିବାସୀ ଛାତ୍ରଛାତ୍ରୀ ଏବଂ 30% ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀମାନେ ଏଠାରେ ଶିକ୍ଷା ଲାଭ କରିବେ। ହେଲେ ତାହା ଆଜି ପ୍ରହେଳିକା ହୋଇଛି। ଆମେ ତ ଏଇଠି ଯେତେବେଳେ ଷ୍ଟାର୍ଟିଂରୁ ଜଏନ୍ ହେଇଥିଲୁ, ସେଇ ଟାଇମ୍ରୁ ଦେଖୁଛୁ ବିଡ଼ି କଲେଜରେ ଅଛି ବା ଶୁଣୁଥିଲୁ କି ବି ଏଇଠି ବିଡ଼ି କଲେଜ ଷ୍ଟାର୍ଟ ହେବ ବୋଲିକି, ତ ଆମେ ଏଇଟା ଆଶା ରଖିଥିଲୁ ଜଏନ୍ ହେଲା ବେଳିକି ଏଇଠି ଗ୍ରାଜୁଏସନ୍ ସରିଲା ପରେ ଆମେ ଏଇଠି ବିଡ଼ି ବି କରିପାରିବୁ, ତ ଏଇଟା ଆମକୁ ସୁବିଧା ହେବ ବୋଲିକି। ବଟ୍ ଏଇଠି ଏବେ ଯାଏଁ ତ କିଛି ବି ଷ୍ଟାର୍ଟ ହେଇନି, ଆମର ଗ୍ରାଜୁଏସନ୍ ସରିବାକୁ ଆସିଲାଣି, ତ ଏଇଠି ଏବେ ଯାଏଁ ସରକାର ବିଲ୍ଡିଂ ବାନ୍ଧିକି ରଖିଛନ୍ତି, ବଟ୍ ଫିର୍ ବି ଏବେ ଯାଏଁ ଷ୍ଟାର୍ଟ କା ହେଇନି କଲେଜ, ତ ଅସୁବିଧା ହେଉଛି ଆମମାନଙ୍କୁ। ପାଖାପାଖି ଅଞ୍ଚଳ ଲୋକ ସାର୍, ଆଜି ଆମ ତ ଫ୍ୟାମିଲି ଏତେ ବଡ଼ ହୋଇନା ସାର୍, ସେଥିପାଇଁ ଆମେ ଭାବିଥିଲୁ ଯେ ପାଖାପାଖି ଆମ ବିଡ଼ି ବିଲ୍ଡିଂ ଷ୍ଟାର୍ଟ ହୋଇଯାଇଥିଲେ ଆମେ ପ୍ଲସ୍ ଥ୍ରୀ ସରିଲା ପରେ ସେଠି ପଢ଼ିଥାନ୍ତୁ, ଆମ କ୍ୟାରିୟର୍ ଟିକେ ବନେଇଥାନ୍ତୁ ବୋଲି ଆମେ ଭାବିଥିଲୁ ସାର୍। ସରକାର ତ 8-10 କୋଟିରେ ଖର୍ଚ୍ଚ କରିକି ବନେଇ ଦେଇଛି, କିନ୍ତୁ ସେଇଟା ଆରମ୍ଭ କରିବା ଲୋକ କିଏ ନାହାନ୍ତି ସାର୍। ସେଇଟା ଏବେ ଭୂତ କୋଟି ଅନୁସାରେ ପୁରା ବିଲ୍ଡିଂଟା ବିଲ୍ଡିଂ ଭଳିଆ ନାହିଁ ସାର୍, ସେଠି କିଛି ହେଉନାହିଁ ସାର୍, ସେଠି ଖାଲି ତାଲା ପଡ଼ିଛି ସାର୍, ମଦ ଫଦ ଚାଲିଛି ସାର୍, ସେଟା ସେତିକି ଆକା ଚାଲିଛି ସାର୍। କେନ୍ଦ୍ର ସରକାରଙ୍କ ଅନୁଦାନ କ୍ରମେ ନିର୍ମାଣ ହୋଇଥିବା ଏହି କଲେଜର ପରିଚାଳନାଗତ ତ୍ରୁଟି ପାଇଁ ଏହା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଏଠାରେ ବ୍ୟବହୃତ ହୋଇଥିବା ସମସ୍ତ ଜିନିଷପତ୍ର ଚୋରି ହୋଇଯାଇଥିବାର ମଧ୍ୟ ଅଭିଯୋଗ ହେଉଛି। ଅନ୍ୟପଟେ ଦୀର୍ଘ ବର୍ଷ ହେବ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏଠାରେ ବିଇଡି ଛାତ୍ରଛାତ୍ରୀମାନଙ୍କ ନାମଲେଖା ଆରମ୍ଭ ହୋଇପାରିଲା ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଏହି କଲେଜକୁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି ରାଜ୍ୟ ଆଇନ ଓ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା। ବିଡ଼ି କଲେଜ ଆଦିବାସୀ ପିଲାମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ, ସର୍ବସାଧାରଣ ପାଇଁ ହେଇଛି, ତେଣୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ଚାଲିଛି ବ୍ୟବସ୍ଥା ଚାଲିଛି। ଯେହେତୁ ବିଡ଼ି କଲେଜଟା ହାଇର ଏଜୁକେସନ୍ ଯାଇଛି, ସେ ଅନୁସାରେ ବି ମୁଁ ଜିଲ୍ଲାର ଉନ୍ନତି ପାଇଁ ବୋଲି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ବି ଅବଗତ କରାଇଛି, ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଛି, ତାକୁ ତାକୁ କାର୍ଯ୍ୟକାରୀ ହେଇପାରିବ। କିନ୍ତୁ ସରକାରର ଟାଳଟୁଳ ନୀତି ଯୋଗୁଁ ଆଜି ପର୍ଯ୍ୟନ୍ତ ବିଡ଼ି କଲେଜ ରାୟଗଡ଼ା ଭଳିଆ ଅନୁସୂଚିତ ଜାତି ଜନଜାତି ରହୁଥିବା ଅଞ୍ଚଳରେ 70% ଏଠି ଛାତ୍ରଛାତ୍ରୀମାନେ ଉପକୃତ ହୋଇଥାନ୍ତେ, ଚାକିରି ପାଇଥାନ୍ତେ, ଉଚ୍ଚ ଶିକ୍ଷା ପ୍ରାପ୍ତ କରିଥାନ୍ତେ, ଆଜି ପର୍ଯ୍ୟନ୍ତ ଖୋଲିଲାହିଁ, ଯାହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ରହୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଗୋଟେ ପ୍ରଶ୍ନବାଚୀ ହେଲା ଏବଂ ସେମାନେ ବହୁତ ହଇରାଣ ହରକତ ହେଲେ, ଯାହାଦ୍ୱାରା କି ଇଏ ଦର୍ଶଉଛି ଯେ ଆଦିବାସୀମାନଙ୍କର ପାଇଁ କେବଳ ଯୋଜନା ଉପରେ ଯୋଜନା, ଟାଳଟୁଳ ନୀତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଏତେ ଟଙ୍କା ଖର୍ଚ୍ଚ ହୋଇ କଲେଜ ତିଆରି ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ତାହା ବଡ଼ ପ୍ରଶ୍ନ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।